ମାନଙ୍କ ମୁହଁଟାକୁ ବନ୍ଦ କରିପାରିଲାନି। ଚେଷ୍ଟା କରି ହେଲେ ସେ ସତ୍ୟବତ ମହାପାତ୍ର ମରା ନୁହେଁ ଆଜ୍ଞା ଗୋଟିଏ ନା କରୁଥିବା ଆସିଲେ କଣ କାମ କଲାନି ଆଉ କେବଳ ବାକି ଅଛି ଆମ ସମସ୍ତଙ୍କ ହାତରେ ଆଜ୍ଞା ମୋର ଏଥିରେ ଦୋଷ କଣ କରି ମୁଁ କଣ ଚେଷ୍ଟା କରିବି ଏ ସାମ୍ବାଦିକ ଆପଣ ଯଦି କହିଲେ ସେମିତି କରନ୍ତୁ ହେ ଛୁଆଟା ଭଲ ମାନି ଆଜି ତା ବିଷୟ ତ ଛାଡ଼ି ଦେବି ସତ୍ୟବତ ମହାପାତ୍ର ବିଷୟକୁ ସବୁ ଛାଡ଼ିଦେବାକୁ ପଡ଼ିବ। ଚାଲୁଥିବା କଳା ଧନ୍ଦା ଆପଣ ବନ୍ଦ କରିବେ କି ନା ଚେତାବନୀ କମ୍ପାନୀ ଅଞ୍ଚଳରେ ଚାଲୁଥିବା ଭେଜାଲ କାରବାର ଆପଣ ବନ୍ଦ କରିଦିଅନ୍ତୁ ତା ନହେଲେ ସବୁ ପୋଲିସ ଆଗରେ ଧରା ଶ୍ରମିକ ଆଖି ଆଗରେ ସବୁ ଧରା ପଡ଼ିଯାଇଛି। ତେଣୁ ଶ୍ରମିକ ନେତା ହିସାବରେ ମୁଁ ଆପଣଙ୍କୁ ହାତ ଯୋଡୁଛି ଅନୁରୋଧ କରୁଛି ଆପଣ ଏ ଧନ୍ଦା ବନ୍ଦ କରନ୍ତୁ। আমার দেশের প্রগতি হব দুনিয়াটা পুরা বেজাল হয়ে গেল ଏବେ ତମେ ଠିକ ପଏଣ୍ଟ ଉପରେ ଆସିଲ ନବା ଆଉ ନବାଟା ଆମ ଭିତର ଏହି ଦ୍ୱିତୀୟ ପୁରୁଷ ଆବଶ୍ୟକ ନାହିଁ। Hey,
আজকে মানে